ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମଳ ମାସ ବା ଯୋଡ଼ା ମାସ କ'ଣ ଜାଣିବା। ସାଧାରଣତଃ ଆମ ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ସୌର ମାସରେ ଦୁଇଟି ଅମାବାସ୍ୟା ଆସିଥାଏ, ତେବେ ତାହା ମଳ ମାସ ଭାବରେ ଜଣାଯାଇଥାଏ, ବା ଦୁଇଟି ସଂକ୍ରାନ୍ତି ମଧ୍ୟରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ତେବେ ସେହି ଦୁଇଟି ଅମାବାସ୍ୟା ମଧ୍ୟରେ ଥିବା ସମୟଟି ମଳ ମାସ ଭାବରେ ଜଣାଯାଏ। ଏହି ମଳ ମାସକୁ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଚନ୍ଦ୍ର ମାସରେ ପ୍ରଥମେ କୃଷ୍ଣପକ୍ଷ ଏବଂ ପରେ ଶୁକ୍ଳପକ୍ଷ ଆସିଥାଏ ଗୋଟିଏ ମାସରେ, କିନ୍ତୁ ମଳ ମାସରେ ପ୍ରଥମେ ଶୁକ୍ଳପକ୍ଷ ଏବଂ ପରେ କୃଷ୍ଣପକ୍ଷ ଆସିଥାଏ। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ବର୍ଷ ଗଣନା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସୌର ଗଣନା ଆଉ ଗୋଟିଏ ଚନ୍ଦ୍ର ଗଣନା। ସୌର ଗଣନାରେ ଗୋଟିଏ ବର୍ଷ 365 ଦିନ 6 ଘଣ୍ଟା ହୋଇଥିବା ବେଳେ ଚନ୍ଦ୍ର ଗଣନାରେ ଗୋଟିଏ ବର୍ଷ 354 ଦିନ, ଅର୍ଥାତ୍ ସୌର ବର୍ଷ ଅପେକ୍ଷା ଚନ୍ଦ୍ର ବର୍ଷ 11 ଦିନ 6 ଘଣ୍ଟା କମିଥାଏ। ସେହି ଦୃଷ୍ଟିରୁ ସୌର ଓ ଚନ୍ଦ୍ର ମାସ ମଧ୍ୟରେ ସମାନତା ରକ୍ଷା କରିବା ପାଇଁ 32ଟି ଚନ୍ଦ୍ର ମାସରେ ଗୋଟିଏ ମଳ ମାସ ଆସିଥାଏ। ମଳ ମାସ ପ୍ରାୟତଃ 12 ମାସରେ ଯେକୌଣସି ମାସରେ ଆସିପାରେ, ଯେପରି ଯୋଡ଼ା ଚୈତ୍ର, ଯୋଡ଼ା ବୈଶାଖ, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ। କିନ୍ତୁ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ଆସିଥାଏ, ସେହି ବର୍ଷ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। କିନ୍ତୁ ଏହି ବର୍ଷ ଶ୍ରାବଣରେ ମଳମାସ ପଡ଼ୁଅଛି। ଏହି ମଳମାସର ଅଧିପତି ଦେବତା ଅଟନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଭଗବାନ ଶ୍ରୀହରି ବିଷ୍ଣୁ। ତେଣୁ ଏହି ପବିତ୍ର ମାସକୁ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ଯେହେତୁ ଗୋଟିଏ ଶୁଦ୍ଧ ମାସରେ ଆଉ ଗୋଟିଏ ଅଶୁଦ୍ଧ ମାସ ଯୋଗ ହେଉଛି, ସେହି ଦୃଷ୍ଟିରୁ ଗାଁ ମାନଙ୍କରେ ଏହାକୁ ଫମ୍ପା ମାସ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ମାସରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ ଏବଂ ଏହି ମାସରେ କେବଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ, କୀର୍ତ୍ତନ, ହୋମ ଯଜ୍ଞ, ପୂଜାପାଠ ଇତ୍ୟାଦି କରାଯିବା ଉଚିତ ଏବଂ ଏହା ସହିତ ଦାନ ଧର୍ମ, ପବିତ୍ର ନଦୀ ଜଳରେ ସ୍ନାନ, ତୀର୍ଥସ୍ଥାନ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି କେହି ଏହି ମଳ ମାସରେ ମୃତ୍ୟୁବରଣ କରୁଛନ୍ତି ବା ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶ୍ରାଦ୍ଧ ତିଥି ଅନୁସାରେ ପ୍ରତିବର୍ଷ ହୋଇନଥାଏ, କାରଣ ଏହି ମାସଟି ଏକ ଫମ୍ପା ମାସ ଏବଂ ଗୋଟିଏ ମଳ ମାସ 8, 12, 19 ବର୍ଷ ବ୍ୟବଧାନରେ ଆସିଥାଏ। ତେଣୁ ପ୍ରତିବର୍ଷ ଆସୁଥିବା ଆଶ୍ୱିନ ପିତୃପକ୍ଷର ତିଥିରେ ଦେଖିକି ଶ୍ରାଦ୍ଧ ଦିଆଯାଇଥାଏ। କେବଳ ମୃତ ବ୍ୟକ୍ତିମାନେ ଆଶ୍ୱିନ ମାସର ଉପର ପକ୍ଷରେ ନିଜ ତିଥି ଅନୁସାରେ ଶ୍ରାଦ୍ଧ ପାଇଥାନ୍ତି, କିମ୍ବା ଉପର ପକ୍ଷର ଅନ୍ତିମ ଦିନ ମହାଳୟ ଦିନ ମଧ୍ୟ ଶ୍ରାଦ୍ଧ ସେମାନେ ପାଇପାରିବେ। ଏହି ବର୍ଷ ଏହି ପବିତ୍ର ପୁରୁଷୋତ୍ତମ ମାସଟି ଶ୍ରାବଣ ମାସରେ ପଡ଼ୁଅଛି, ଯାହା 18 ଜୁଲାଇ 2023 ଠାରୁ 16 ଅଗଷ୍ଟ 2023 ପର୍ଯ୍ୟନ୍ତ। ତେଣୁ ଏହାକୁ ଯୋଡ଼ା ଶ୍ରାବଣ ବୋଲି କୁହାଯାଏ। ଏହି ବର୍ଷ ଯାହା 19 ବର୍ଷ ପରେ ଏହା ଆସିଅଛି। ଏହି ଯୋଡ଼ା ଶ୍ରାବଣ ମାସର ପ୍ରଥମ କୃଷ୍ଣପକ୍ଷ ଏବଂ ଶେଷ ଶୁକ୍ଳ ପକ୍ଷଟି ହେଉଛି ଶୁଦ୍ଧ ଶ୍ରାବଣ ମାସ ଏବଂ ମଝି ଶୁକ୍ଳପକ୍ଷ ଓ କୃଷ୍ଣ ପକ୍ଷଟି ମଳ ଶ୍ରାବଣ ମାସ ବା ଫମ୍ପା ମାସ ଭାବରେ ପରିଚିତ। ତେଣୁ ଏହି ବର୍ଷ ଚାରୋଟି ଶ୍ରାବଣ ସୋମବାର ମଧ୍ୟ ପାଳନ କରାହେବ। ଶୁଦ୍ଧ ଶ୍ରାବଣ ମାସର କୃଷ୍ଣ ପକ୍ଷର ପ୍ରଥମ ଦୁଇଟି ସୋମବାର ଏବଂ ଶେଷ ଶୁକ୍ଳ ପକ୍ଷରେ ଦୁଇଟି ସୋମବାର। ଭଗବାନ ଶିବଶଙ୍କରଙ୍କର ଶ୍ରାବଣ ମାସଟି ଅତି ପ୍ରିୟ ମାସ। ତେଣୁ ଏହି ମାସରେ ଭକ୍ତଟିଏ ମହାପ୍ରଭୁଙ୍କୁ ଜଳଲାଗି କରି ପ୍ରସନ୍ନ କରିଥାଏ ଓ ନିଜର ମନବାଞ୍ଛା ସିଦ୍ଧି କରିଥାଏ। ତେଣୁ ଏହି ବର୍ଷ ମଳମାସ ଆସୁଥିବାରୁ ଏହି ଶ୍ରାବଣ ମାସ ମହତ୍ତ୍ୱ ମଧ୍ୟ ଅଧିକ ବଢ଼ିଯାଇଅଛି। ଏହି ଶ୍ରାବଣଟି ଏହି ବର୍ଷର ଅତି ପବିତ୍ର ମାସ ଭାବରେ ମଧ୍ୟ ପରିଚିତ ହୋଇଯାଇଅଛି। ଏ ଥିଲା ମଳ ମାସର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଓ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।